ଡର ଉଛି ଆଉ ଏକ ବାତ୍ୟା, ଲୋକ ମଧ୍ୟ ଆତଙ୍କିତ। ଆଉ ଘର ଖଣ୍ଡେ ନଥାଇ ଏବେ ବି ପଲିଥିନ ତଳେ ଜୀବନ ବିତାଉଛନ୍ତି ଫନି କ୍ଷତିଗ୍ରସ୍ତ। ବୋଝ ଉପରେ ନଳିତା ବିଡ଼ା ପରି ଆସୁଥିବା ବାତ୍ୟାକୁ ନେଇ ବାସହରା ଲୋକଙ୍କ ଛାତିରେ ପଶିଛି ଛନକା। ଦେଖନ୍ତୁ କିପରି ବୁଢ଼ା ଲୋକଟି ଭଙ୍ଗା ଘର ଉପରେ ଚଢ଼ି ପାଲ ସଜାଡ଼ିବାରେ ଲାଗି ପଡ଼ିଛନ୍ତି। କାଳେ ଆସୁଥିବା ବାତ୍ୟା ମୁଣ୍ଡ ଗୁଞ୍ଜିବାର ଏଇ ଟିକକ ଭରସା ଛଡ଼େଇ ନେବ। ପାଲ ସଜାଡ଼ିବା ପରେ ଏବେ ଲାଗି ପଡ଼ିଛନ୍ତି ଭଙ୍ଗା ଘରର ଖୁଣ୍ଟି ସଜାଡ଼ିବାରେ। ଏ ଦୃଶ୍ୟ ଦେଖିଲେ ହୃଦୟରୁ ଆହା ପଦେ ବାହାରିବ, ସହାୟତାର ହାତ ବି ଉଠିବ। କିନ୍ତୁ ଏ ଦୁଃଖ, ଏ ଦୁର୍ଦ୍ଦଶା ଦିଶୁନି ରାଜ୍ୟ ସରକାରଙ୍କୁ। ଅନେକ ଥର ଘର ପାଇଁ ବିନତି କରିବା ସତ୍ତ୍ୱେ ମିଳିପାରିଲାନି ଗୃହ। ଅଭିଯୋଗ ତ ଏମିତି ବାରମ୍ବାର କହି ଚାଲିଛୁ, ପ୍ରତ୍ୟେକ ଥର ତହସିଲ ଯାଉଛୁ, ସେଠି ହଁ ହା କହୁଛନ୍ତି, ସବୁ କହୁଛନ୍ତି, କିନ୍ତୁ କିଛି ଅନୁଦାନ ଆଜ୍ଞା ଆମକୁ ମିଳୁନି। କ'ଣ କରିବୁ, ଏଇ ଜରିପ କାଖରେ ଅଛୁ, ଯାହା ଭଗବାନଙ୍କର ବରାଲ ଥବ, କ'ଣ କରିବୁ ଆଉ, କିନ୍ତୁ ଅଛୁ ପିଲା ଛୁଆ ଧରିକିରି ଆଉ 3 ବର୍ଷ ହେଲି। ପୁରୀ ସତ୍ୟବାଦୀର ଏ ଦୃଶ୍ୟ, ଫନି କ୍ଷତିଗ୍ରସ୍ତ ଲୋକଙ୍କ ଜୀବନ କଟୁଛି ଏବେ ପାଲ ତଳେ। ଘର ଖଣ୍ଡେ ପାଇଁ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ଘର ଖଣ୍ଡେ ନ ପାଇ ପ୍ରଭୁ ଜଗନ୍ନାଥଙ୍କ ଭରସାରେ ବଞ୍ଚି ରହିଛନ୍ତି ନିରୀହ ଗରିବ ଲୋକେ। କାହିଁକି ନା ହାତ ଗୁଞ୍ଜା ଦେବା ପାଇଁ ପାଖରେ ପଇସା ନାହିଁ, ମୂଲ ଲାଗିଲେ ହାଣ୍ଡି ଚୁଲି ଜଳେ। ଫନି ଯିବାର 3 ବର୍ଷ ହେଲାଣି, ହେଲେ ସେଇ ଭଙ୍ଗା ମାଟିକାନ୍ଥ ଆଉ ଚାଳ ଛପର ଘରେ ଲୁଚି ରହିଛି ଏମାନଙ୍କର ଦୁଃଖ ଆଉ ବେଦନା। ଆଖିରୁ ଝରୁଛି ଲୁହ, ହେଲେ ଶୁଣିବ କିଏ, କହିବେ ବା କାହାକୁ। ବାରମ୍ବାର ଆନ୍ଦୋଳନ ଆଉ କୁଜି ନେତାଙ୍କୁ ଖୋସାମତ ସତ୍ତ୍ୱେ ମଧ୍ୟ ଘର ଖଣ୍ଡେ ମିଳିଲାନି ଏପଟେ ନିରବ ସରକାର। ପଲିଥିନ ଖଣ୍ଡେ ମିଳିଥିଲା କେବେ, ଆଉ ସେଇ ଭଙ୍ଗା ଘରକୁ ସଜାଡ଼ିବାରେ ଲାଗିଛନ୍ତି ବାସହରା ଫନି କ୍ଷତିଗ୍ରସ୍ତ। ସାର୍ ଭୟ ତ ସାର୍ ମାନେ ଭୟରେ ସାର୍ ଛାତି ଥରି ଉଠୁଛି। ବାତ୍ୟା ଭବନ କଥା ସାର୍ ମୁଁ ଶୁଣିଲା କ'ଣ, ମାନେ ପିଲା ଦୁଇଟା ନା ସାର୍, ମୁଁ କୁଆଡ଼େ ଯିବି, ମୋର ଖଣ୍ଡେ କୋଠାର ଥାଆନ୍ତା ସାର୍, ପିଲାମାନେ ଧରିକି ମୁଁ ରହନ୍ତି ସାର୍, କେତେ ସ୍କୁଲ ସାର୍ ଯାଇକିରି ନଈ ବନ୍ଧ ଠିକ ସାର୍, ମୁଁ ଯେତେ ବାଟ ତ ଫୁଣି ଗଲେ ଫୁଣି ସାର୍ 1 କିଲୋମିଟର ତ ଫୁଣି ଗଲେ ମୁଁ ମୋ ପିଲାକୁ ନେଇକି ଯିବି। 3 ବର୍ଷ ହେଲାଣି ତହସିଲ ପାଖକୁ ଯାଇକି ଆଜି ଦେବୁ କାଲି ଦେବୁ ଏମିତି କହୁଛି, କିଛି ବି ଆମକୁ ଦେଉନି। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ଏବେ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଗତ ମହାବାତ୍ୟା ଫନିରେ ବାସହରା ହୋଇଥିବା ବାତ୍ୟା ବିପନ୍ନମାନେ ଏବେ ବି ସରକାରୀ ସହାୟତାରୁ ବଞ୍ଚିତ। ପୁରୀ ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।